ଅଶ୍ୱିନୀ 192 ରନରେ 9ଟି ୱିକେଟ ଯାଇଛି। এই ବଲଟି ସିଧା ଘୁରେଇ ମାରିଛନ୍ତି ଲେଗ ଷ୍ଟିକ୍ ଉପରେ 6 ସେ ଜାଣିଛନ୍ତି ତାଙ୍କର ମହତ୍ଵ କଣ ଟିମ୍ ପାଇଁ। ଯୋଉ ସମୟରେ ବିରାଟ କୋହଲି ରୋହିତ ଶର୍ମା ଭଳିଆ ବଡ଼ ବଡ଼ ଖେଳାଳି ଯୋଉ ୱିକେଟ ହରାଇ ଯାଇଛନ୍ତି ସେଇ ସମୟରେ ଅଶ୍ୱିନୀ ଠିଆ ହୋଇଛନ୍ତି ଏକୁଟିଆ। ନିଜେ ଯାଇ ପହଞ୍ଚିଲେ 95ରେ 25ଟି ବଲ୍ ମାତ୍ର ଖେଳିଛନ୍ତି। ଜଗି ରଖି ସେ ଖେଳୁଛନ୍ତି। ସେ ଜାଣିଛନ୍ତି ତାଙ୍କର ଟିମ୍ର ହାଲତ କଣ ଏଇନା, ସେଥିପାଇଁ ସେ ଜଗି ରଖି ଖେଳୁଛନ୍ତି। ଦେଖିବା ପରବର୍ତ୍ତୀ ବଲ୍। এই ବଲଟି ସେଇ ଲେଗ୍ ସାଇଡ୍ରେ ମାରିଥିଲେ 2 ରନ୍ ନେବାର ପ୍ରୟାସରେ ଏବଂ 2 ରନ୍ ନେଇଛନ୍ତି ମଧ୍ୟ। ତାର 100 ରନ୍ ପୂରିବ। ଦେଖିବା ସେ ମାରି ପାରୁଛନ୍ତି ନାହିଁ। ଓ ଭାଇ ସାହେବ ଏଇ ଶଟ୍ ଟିକେ ସିଧା ମାରି ଦେଇଥିଲେ ଲଙ୍ଗନ ଉପରେ 6 ରନ୍। ଏଥିମଧ୍ୟରେ ନିଜର ଶତକ ହାସଲ କରିଛନ୍ତି ଅଶ୍ୱିନୀ। ସେଲିବ୍ରେଟ ଦେଖନ୍ତୁ ତାଙ୍କର କୋଉଭଳି ଭାବରେ ସେଲିବ୍ରେଟ କରୁଛନ୍ତି। ଷ୍ଟ୍ରାଇକ୍ ରେଟ୍ 300 ଉପରେ। କଣ କହିବେ ଏଇ ଯୋଉ ଖେଳ ଖେଳୁଛନ୍ତି ସେମାନେ। ଆଜି 9ଟି ୱିକେଟ ପଳେଇଛି, ଗୋଟିଏ ୱିକେଟ ହାତରେ ଅଛି। ଏବେ ବୋଲିଂ ଦେଖିବା। ପ୍ରଥମେ ଓପନିଂ କରିବେ ସାମି। ବ୍ୟାଟ୍ସମ୍ୟାନ୍ ତେୟାର। ସାମି ରନ୍ ଅପ୍ ନେଇ ଯାଉଛନ୍ତି। এই ବଲଟି ପକାଇଥିଲେ ବ୍ୟାଟ୍ସମ୍ୟାନ୍ ହାଲକା ହାତରେ ଡିଫେନ୍ସ କରୁଛନ୍ତି। ପରବର୍ତ୍ତୀ ବଲ୍। ସାମି ଜଣେ ଉଚ୍ଚ କୋଟିର ବୋଲର, ଆମେ ଜାଣିଛୁ ସେ କୋଉଟା କମ୍ବ୍ୟାକ୍ କରନ୍ତି। ଓ ଭାଇ ସାହେବ ବୋଲର ଭାବୁଥିଲେ ବଲ୍ ଇନସୁଇଂ ଏଇ ଭିତରେ ଆସିବ, କିନ୍ତୁ ନାହିଁ ସାମି ଆଉଟସୁଇଂ କରି ବାହାରକୁ କରିଦେଇଥିଲେ ବଲଟିକୁ। ପରବର୍ତ୍ତୀ ବଲ୍। এই ବଲଟି ଡିଫେନ୍ସ କରୁଛନ୍ତି। ଜାଣିଛନ୍ତି ସାମିଙ୍କ ବଲଟି ହାର୍ଡ ଲେନ୍ଥ ବଲଟି ମାନେ କୋଉଭଳି ଭାବରେ ସୁଇଂ ହେଉଛି। ଏ ବଲଟି ସିଧା ପ୍ୟାଡରେ ଏବଂ ଅମ୍ପାୟାରଙ୍କ ଡିସିସନ ଆଉଟ୍। LBW ଏଟା LBW ମଧ୍ୟ। ଦେଖିବା ଆମେ ରିଭ୍ୟୁ ଦେଖିବା। ବଲଟି ସିଧା ପଡ଼ିଛି। ପିଚିଂ ଇନଲାଇନ୍, ଇମ୍ପାକ୍ଟ ଇନଲାଇନ୍, ୱିକେଟ ହିଟିଂ ଏବଂ LBW। ଅମ୍ପାୟାରଙ୍କ ଡିସିସନ ରାଇଟ୍ ଡିସିସନ ହୋଇଥିଲା। ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ କ୍ୟାଭିଲିୟନକୁ ଫେରିଗଲେଣି। ଯଦି ସେ ରିଭ୍ୟୁ ନେଇଥାନ୍ତେ, ସେ ରିଭ୍ୟୁ ନେଇଛନ୍ତି, ରିଭ୍ୟୁ ବି ଗବେଇଛନ୍ତି। ଗୋଟିଏ ରିଭ୍ୟୁ ଯାଇସାରିଛି ଏଥିମଧ୍ୟରେ ବାଂଲାଦେଶ ଟିମ୍ ହାତରୁ। ସାମିଙ୍କ ବଲ୍ଟିକୁ ଖେଳିବା ବହୁତ ମୁସ୍କିଲ। ସେଇ ସାମି ପୁଣି ହାଲକା ହାତରେ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍। ଜାଣିଛନ୍ତି ସାମି କୋଉଭଳି ଭାବରେ ବୋଲିଂ କରୁଛନ୍ତି, କୋଉ ଲାଇନରେ ବୋଲିଂ କରୁଛନ୍ତି, କୋଉ ଲେନ୍ଥରେ ବୋଲିଂ କରୁଛନ୍ତି। এই ବଲ୍ଟିକି ପୁଣି ସେ ପ୍ୟାଡକୁ ମାରିବା ପ୍ରୟାସରେ ଏ ବଲ୍ଟି ଅପିଲ ହୋଇଛି, କିନ୍ତୁ ଅମ୍ପାୟାରଙ୍କ ଡିସିସନ ନା। ଅମ୍ପାୟାର କହୁଛନ୍ତି କି ଏଟା ଆଉଟ୍ ନୁହେଁ ଏବଂ ରିଭ୍ୟୁ ନେଇଛି ଇଣ୍ଡିଆ। ଓ